ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ କି ଏମିତି ସାଧାରଣ ଜ୍ଞାନ ବା ଜିକେ ପ୍ରଶ୍ନ ଉତ୍ତର ଜାଣିପାରିବେ ଆଉ ଦଶମରୁ ପ୍ରଥମ ଶ୍ରେଣୀ ଭିତରେ ଯେତିକ ବହିର ପ୍ରଶ୍ନ ଉତ୍ତର ଅଛି, ତାହା ମଧ୍ୟ ଜାଣିପାରିବେ। ତେଣୁକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ସପ୍ତମ ପାଠ, ଯାହାର ନାମ ହେଲା ପ୍ରାକୃତିକ ଓ କୃତ୍ରିମ। ପ୍ରାକୃତିକ କାହାକୁ କୁହାଯାଏ ଆଉ କୃତ୍ରିମ କାହାକୁ କୁହାଯାଏ, ତା ବିଷୟରେ ଆମେ ଜାଣିବା ଆଜି। ପ୍ରାକୃତିକ କାହାକୁ କୁହାଯାଏ ନା, ଯେଉଁ ଜିନିଷ ଗୁଡ଼ିକୁ ପ୍ରକୃତି ତିଆରି କରିଛି, ତାହାକୁ ପ୍ରାକୃତିକ କୁହାଯାଏ ଆଉ ଯେଉଁଗୁଡ଼ିକ ମନୁଷ୍ୟ ତିଆରି କରିଛି, ତାହାକୁ କୃତ୍ରିମ କୁହାଯାଏ। ଏଥିମଧ୍ୟରୁ କେଉଁଟା ପ୍ରାକୃତିକ ଆଉ କେଉଁଟା କୃତ୍ରିମ, ଆମେ କେମିତି ଜାଣିବା? ନା, କୂପ। କୂପଟା କିଏ ତିଆରି କରିଛି? ମଣିଷମାନେ ତିଆରି କରନ୍ତି, ତେଣୁକରି ସେଇଟା ହେବ କୃତ୍ରିମ। ଅସରପା ମଣିଷ ତିଆରି କରିପାରେ? ନା, ତାହା ହେବ ପ୍ରାକୃତିକ। ନଳକୂପ କୃତ୍ରିମ, ଗଛ ପ୍ରାକୃତିକ, କୁକୁର ପ୍ରାକୃତିକ, ସାଇକେଲ କୃତ୍ରିମ, ଝିଅ ପ୍ରାକୃତିକ, ମାଛ ପ୍ରାକୃତିକ, ପାହାଡ଼ ପର୍ବତ ପ୍ରାକୃତିକ, ଡେସ୍କ କୃତ୍ରିମ, ବଲ୍ କୃତ୍ରିମ, ବହି କୃତ୍ରିମ। ଏଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକୁ ମଣିଷ ତିଆରି କରିଛି ଓ କେଉଁଗୁଡ଼ିକୁ ମଣିଷ ତିଆରି କରିନାହିଁ, ଆଲୋଚନା କରି ଲେଖ। ମଣିଷ ତିଆରି କରୁଛି କେଉଁ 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 ଜିନିଷ ଗୁଡ଼ିକ ନା, ମଣିଷ ନଳକୂପ ତିଆରି କରେ, କୂଅ ତିଆରି କରେ, ସାଇକେଲ ତିଆରି କରେ, ବହି ତିଆରି କରେ, ବଲ୍ ତିଆରି କରେ ଆଉ ଡେସ୍କ କରେଇ ମଧ୍ୟ ତିଆରି କରେ। ତେଣୁକରି ଏଗୁଡ଼ାକ ସବୁ ମଣିଷ ତିଆରି କରେ ବୋଲି ଏ ରାଇଟ୍ ଡାହାଣ ପାଖ କୋଠରୀରେ ଲେଖିବା। ମଣିଷ ତିଆରି କରେ ନାହିଁ କେଉଁ ଗୁଡ଼ିକ ନା, କୁକୁର, ଝିଅ, ଗଛ, ଅସରପା, ଏଗୁଡ଼ିକ ସବୁ ମଣିଷ ତିଆରି କରେ ନାହିଁ। ତେଣୁକରି ସେଇଟା ବାମ ପଟ ଲେଖିବା। କହିଲ ଦେଖି, ଯେଉଁଗୁଡ଼ିକ ମଣିଷ ତିଆରି କରେ ନାହିଁ, ସେଗୁଡ଼ିକୁ କିଏ ତିଆରି କରୁଛି? ନା, ସେଗୁଡ଼ିକୁ ପ୍ରାକୃତି ତିଆରି କରୁଛି ବା ଭଗବାନ ତିଆରି କରିଛନ୍ତି। ତେଣୁ ସେଗୁଡ଼ିକ ପ୍ରାକୃତିକ ଜିନିଷ ବୋଲି କୁହାଯାଏ। ସେହିପରି ମନୁଷ୍ୟ ତିଆରି କରୁଥିବା ଜିନିଷକୁ ମନୁଷ୍ୟକୃତ ବା କୃତ୍ରିମ ଜିନିଷ ବୋଲି କୁହାଯାଏ। ଆର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତଳେ ଦିଆଯାଇଥିବା ଜିନିଷ ମଧ୍ୟରୁ ଯେଉଁଗୁଡ଼ିକ ପ୍ରାକୃତିକ, ସେଗୁଡ଼ିକୁ ଗୋଲ ଭିତରେ ଓ ଯେଉଁଗୁଡ଼ିକ କୃତ୍ରିମ, ସେଗୁଡ଼ିକୁ ବକ୍ସ ଭିତରେ ଲେଖିବା। ଅଟା। ଅଟାଟା କିଏ? ମଣିଷ ତିଆରି କରେ, ତେଣୁକରି ବକ୍ସ ଭିତରେ ଲେଖିବା। ଆଖୁଟା କିଏ ତିଆରି କରେ? ନା, ପ୍ରାକୃତି, ଗୋଲ ଭିତରେ ଲେଖିବା। ଚିନି ବକ୍ସ ଭିତରେ, ମାଟି ଗୋଲ ଭିତରେ, ବହି ବକ୍ସ ଭିତରେ, ଖାତା ବକ୍ସ ଭିତରେ, ବାଲି ଗୋଲ ଭିତରେ, ସିମେଣ୍ଟ ବକ୍ସ ଭିତରେ, ସୁନାହାର ବକ୍ସ ଭିତରେ, ଆମ୍ବ ଗଛ ଗୋଲ ଭିତରେ, ଟେବୁଲ ବକ୍ସ ଭିତରେ, ସ୍କେଲ ବକ୍ସ ଭିତରେ, ସୂର୍ଯ୍ୟ ଗୋଲ ଭିତରେ, ଚନ୍ଦ୍ର ଗୋଲ ଭିତରେ, ତାରା ଗୋଲ ଭିତରେ, କପ୍ ବକ୍ସ ଭିତରେ, ପବନ ଗୋଲ ଭିତରେ, ପାଣି ଗୋଲ ଭିତରେ, ଖଟ ବକ୍ସ ଭିତରେ, କୁକୁର ଗୋଲ ଭିତରେ, ମଟର ଗୋଲ ଭିତରେ, ଦର୍ପଣ ବକ୍ସ ଭିତରେ, ଝରକା ବକ୍ସ ଭିତରେ, କବାଟ ବକ୍ସ ଭିତରେ। ଏଗୁଡ଼ାକ ସବୁ ଯେଉଁଗୁଡ଼ିକ ମଣିଷ ତିଆରି କରେ ନାହିଁ, ସେଗୁଡ଼ିକ ଗୋଲ ଭିତରେ ଲେଖିଥିଲେ ଆଉ ଯେଗୁଡ଼ିକ ମଣିଷ ତିଆରି କରେ, ତାକୁ ବକ୍ସ ଭିତରେ ଲେଖିବା। ତୁମେ ଘରେ, ବାହାରେ ଓ ବିଦ୍ୟାଳୟରେ ଦେଖୁଥିବା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁଟା କୃତ୍ରିମ ଓ କେଉଁଗୁଡ଼ିକ ପ୍ରାକୃତିକ, ତଳେ ଲେଖ। ଆମେ ବିଦ୍ୟାଳୟରେ ଦେଖୁଥିବା ବା ଘରେ ଦେଖୁଥିବା ଜିନିଷ ଗୁଡ଼ିକ କେଉଁଟା ପ୍ରାକୃତିକ ଆଉ କେଉଁଟା କୃତ୍ରିମ? ଏବେ କୃତ୍ରିମ କ'ଣ କ'ଣ ଆମେ ଘରେ ଦେଖୁଛେ ଆଉ ବିଦ୍ୟାଳୟରେ ଦେଖୁଛେ, କହିଲେ ଦେଖି? ନା, ଟିଭି, ଡଷ୍ଟର, ଚଖଡ଼ି, ବ୍ଲାକବୋର୍ଡ଼, ଡେସ୍କ, କରେଇ, ଖଟ, ଫ୍ରିଜ୍, ଏଗୁଡ଼ାକ ସବୁ କୃତ୍ରିମ ବା ମଣିଷ ତିଆରି କରେ। ପ୍ରାକୃତିକ କ'ଣ କ'ଣ? ଘରେ ଝିଟିପିଟି, ମୂଷା, ବିଲେଇ, କୁକୁର, ବାଘ, ଭାଲୁ, ଗଛ, ଏଗୁଡ଼ିକ ସବୁ ପ୍ରାକୃତି ବା ପ୍ରକୃତ ତିଆରି କରିଥାଏ। ତେଣୁକରି ଏଗୁଡ଼ିକ ମଣିଷ ତିଆରି କରିପାରେ ନାହିଁ, ତେଣୁକରି ଏହାକୁ ପ୍ରାକୃତିକ ମଧ୍ୟ କୁହାଯାଏ ବୋଲି କୁହାଯାଏ। 3 ନମ୍ବର ପ୍ରଶ୍ନ, ଗୋଟିଏ ମନୁଷ୍ୟକୃତ ଓ ପ୍ରାକୃତିକ ଜିନିଷର ଚିତ୍ର କର। ଚିତ୍ର କରିଦେବ ଏଇଠି ଦୁଇଟା ଚିତ୍ର। ତାପରେ ଜୀବ ଓ ନିର୍ଜୀବ ଆସିଲା। ତୁମେ ବିଭିନ୍ନ ସ୍ଥାନରେ ଦେଖୁଥିବା ଜିନିଷ ଗୁଡ଼ିକ ତଳେ ତାଲିକା କର। ଜୀବ ନିର୍ଜୀବ କାହାକୁ କୁହାଯାଏ? ନା, ଯାହାର ଜୀବନ ଥାଏ, ତାହାକୁ ଜୀବ କୁହାଯାଏ। ଯାହାର ଜୀବନ ନଥାଏ, ତାହାକୁ ନିର୍ଜୀବ କୁହାଯାଏ। ଏମିତି ମଧ୍ୟ ବି ହେବ। ଯିଏ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରେ, ତାହାକୁ ଜୀବ କୁହାଯିବ। ଯିଏ ଗୋଟିଏ ସ୍ଥାନରେ ହିଁ ରହିଥାଏ ବା ଅନ୍ୟ ଦ୍ୱାରା ଚଳପ୍ରଚଳ ହୋଇଥାଏ, ତାହାକୁ ନିର୍ଜୀବ କୁହାଯାଏ। ଶ୍ରେଣୀ ଭିତରେ, ବିଦ୍ୟାଳୟ ଭିତରେ, ଘରେ, ରାସ୍ତାରେ, ତୁମ ପରିବେଶ ଭିତରେ ଯେଉଁଗୁଡ଼ିକ ଜିନିଷ ସବୁ ଦେଖୁଛ, ଆକୁ ତାଲିକା କରି ଲେଖ। ଶ୍ରେଣୀ ଭିତରେ କ'ଣ କ'ଣ ଦେଖୁଛ ନା ଚଖଡ଼ି, ଡଷ୍ଟର, ବ୍ଲାକବୋର୍ଡ଼, ଝିଟିପିଟି, ଘଣ୍ଟା, ଝରକା, ଟେବୁଲ, ବେଞ୍ଚ। ବିଦ୍ୟାଳୟ ଭିତରେ କ'ଣ କ'ଣ ଦେଖୁଛ ନା ଜାତୀୟ ସ୍ତମ୍ଭ, ନଳକୂପ, ଗଛ, ବିଭିନ୍ନ ପ୍ରକାର ଫୁଲ, ଫଳ, ଲାଟ୍ରିନ୍, ବାଥରୁମ୍, କାନ୍ଥ ସବୁ, ବଗିଚା। ଘରେ କ'ଣ କ'ଣ ଦେଖୁଛ? ମୂଷା, ଅସରପା, ଝିଟିପିଟି, ବହି, ଡେକ୍ଚି, କରେଇ, ଟିଭି, ଫ୍ରିଜ୍। ରାସ୍ତାରେ କ'ଣ କ'ଣ ଦେଖୁଛ ନା କୁକୁର, ଗଛ, ଟିଭି, ଲାଇଟ୍, ଫ୍ୟାନ୍। ପରିବେଶରେ ନା ପାହାଡ଼, ପର୍ବତ, ଝରଣା, ନଦୀ, ଏଗୁଡ଼ିକ ସବୁ ଦେଖୁଛୁ। ଏମାନଙ୍କ ଭିତରୁ କେଉଁଗୁଡ଼ିକ ରାସ୍ତା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରନ୍ତି, କହିଲ ଦେଖି? ନା ଝିଟିପିଟି ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନକୁ ଯାଇପାରେ, ଅସରପା ଯାଇପାରେ, ଆଉ ମଣିଷ ଯାଇପାରେ। ଏଗୁଡ଼ିକ ସବୁ ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନକୁ ଯାଇପାରନ୍ତି। କେଉଁଗୁଡ଼ିକ ନିଜେ ଯାଇପାରନ୍ତି ନାହିଁ, ତଳେ ଲେଖ। କହିଲ ଦେଖି, କିଏ କିଏ ନିଜେ ନିଜେ ଯାଇପାରନ୍ତି ନାହିଁ? ନା ଟେବୁଲ ଯାଇପାରେନି, ଚେୟାର ଯାଇପାରେନି, ବସ୍ ଯାଇପାରେନି, ରିକ୍ସା ଯାଇପାରେନି, ସାଇକେଲ ଯାଇପାରେନି, ଡଷ୍ଟର ଯାଇପାରେନି। ଏଗୁଡ଼ାକ ଅନ୍ୟ ଦ୍ୱାରା ଯାଆନ୍ତି, ତେଣୁକରି ତାହାକୁ ନିର୍ଜୀବ କୁହାଯାଏ। ବୁଝିଲ ପିଲାମାନେ? ତଳ ଚିତ୍ର ଦେଖି ଏମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଚଳପ୍ରଚଳ ହୁଅନ୍ତି, ଲେଖ। ସାପ ଚଳପ୍ରଚଳ ହୁଏ, ସାଇକେଲ ହୁଏ ହୋଇପାରେନି, ପିଲା ହୋଇପାରେ, ଆଉ ମୂଷା ହୋଇପାରେ, ଝିଟିପିଟି ହୋଇପାରେ, ଏଗୁଡ଼ାକ। ଆଉ ଯେଉଁଗୁଡ଼ିକ ଚଳପ୍ରଚଳ ହୋଇପାରନ୍ତି ନାହିଁ, ସେଗୁଡ଼ାକ ହେଲା bus, truck, table, cycle, rickshaw, ଚଷମା। ଆଜି ପାଇଁ ଏତିକି। ପୁଣି ଦେଖା ହେବା କାଲିକି।